नमस्कार मॉर्निंग बॉस को स्वागत करछु मु सपना नजर पकाइबा हेडलाइंस उपरे। बरगढ़ जिला वेडेन ब्लॉक बुरदा हत्याकांड घटना पांच दिन बीतिले भी एक्शन नेउनी पुलिस गत कालीठू वेडना थाना घेराव करी धारणा रे बसछंती ग्रामवासी तदंत करी कार्यानुष्ठान पई दाबी। केबे दलाल मुक्त हेबो राज्य जन्म एवं मृत्यु प्रमाण पत्र पई देबाकू पडुछि टंका बुर्ला एनएससी रु आसिला दलाल राज्य आउ एक अभियोग 200 रु हजार जाय नेउछंती टंका दलाल को सह शामिल सरकारी ऑफिसर। विश्व शांति पाई एकाठी हेले विश्व शक्ति ब्रिक्स सम्मेलन रे गोटिए मंच रे मोदी जिंगपिंग पुटिन आतंकी को समर्थन करथबा देश को कहिले दोषी। बड़देउल खोलिबा नै बड़ आशा डिसेंबर तृतीय सप्ताह रे खोलिपारे श्रीमंदिर शनिवार नागार्जुन बेस पाई चूड़ांत निष्पत्ति आय पाई ऑनलाइन डोनेशन को गुरुत्व। खसुची पारद बढ़ुची शीत दक्षिण उत्तर ओडिशा रे सर्वनिम्न तापमात्रा रे वृद्धि कोरापुट सबुठ ठंडा सहर आसंता 22 रु राज्य रे ठंडा बढ़िबा नै पाणीपाग केन्द्र रो पूर्वानुमान। एथर संपूर्ण खबर जन्म और मृत्यु प्रमाण पत्र पाई देबाको पड़ुछि टंका बुर्ला एनएससी रु आसिला सांघातिक अभियोग सर्टिफिकेट पाइबाको हेले केतेबेले 200 त केतेबेले 500 टंका आउ जदि शीघ्र सर्टिफिकेट दरकार ताले हजारे टंका नेउछंती दलाल आउ एथिरे दलाल को सह किछि दुर्नीतिखोर सरकारी कर्मचारी भी शामिल थिबा अभियोग होईछि। सबलपुर जिला बुर्ला रु देखिबा हे रिपोर्ट। ମୁଁ କହିଲି ସାଙ୍ଗେ ସାଙ୍ଗେ କହିଲେ କେତେ ଟଙ୍କା ଲାଗବନି ଆଜ୍ଞା 500 ଟଙ୍କା ଦେଲେ ସାଙ୍ଗେ ସାଙ୍ଗେ ବାହାର କରିଦେବି ଦି ବୋଲି ଦେଇଦେବ। ବୁର୍ଲା ଏନ୍ଏସି ଅଫିସରେ ଦଲାଲ ରାଜ ଜନ୍ମ ମୃତ୍ୟୁ ସାର୍ଟିଫିକେଟ ପାଇଁ ଲାଞ୍ଚ 200 ରୁ 500 ଯାଏ ଟଙ୍କା ଦେବାକୁ ପଡୁଛି। କେବେ ଦଲାଲ ମୁକ୍ତ ହେବ ରାଜ, କେତେବେଳେ ଆର୍ଟିଓ ଅଫିସ ତ କେତେବେଳେ ମେଡିକାଲ, ଆଉ ଏବେ ଏନ୍ଏସି କାର୍ଯ୍ୟାଳୟ। ସରକାରୀ ଅଫିସରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦଲାଲ ରାଜ। ଜନ୍ମ ଏବଂ ମୃତ୍ୟୁ ପ୍ରମାଣ ପତ୍ର ପାଇଁ ଶୋଷଣର ଶିକାର ଗରିବ ଲୋକ। ସମ୍ବଲପୁର ଜିଲ୍ଲା ବୁର୍ଲା ଏନ୍ଏସି କାର୍ଯ୍ୟାଳୟରେ ଦୀର୍ଘ ବର୍ଷ ଧରି ଚାଲିଛି ଦଲାଲି କାମ, ଯେଉଁଥିରେ ଅଫିସରଙ୍କଠୁ ଆରମ୍ଭ କରି ବାହାର ଲୋକ ବି ସାମିଲ। ସାର୍ଟିଫିକେଟ ପାଇବାକୁ ହେଲେ ଦେବାକୁ ପଡୁଛି ଟଙ୍କା, କେତେବେଳେ 200 ତ ପୁଣି କେତେବେଳେ 500 ଟଙ୍କା, ମନ ଇଚ୍ଛା ଟଙ୍କା ନେଉଛନ୍ତି। ଏପରିକି ସାର୍ଟିଫିକେଟ ଯଦି ଶୀଘ୍ର ଦରକାର 1000 ଟଙ୍କା ନିଆଯାଉଥିବା ଅଭିଯୋଗ ହୋଇଛି। ଏନ୍ଏସି ଅଫିସରେ ଦଲାଲମାନଙ୍କର ଏଭଳି କାମକୁ କର୍ମଚାରୀମାନେ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ଲୋକେ। ସେ କହିଲା ଠିକ୍ ଅଛି ଭାଇ ଆସୁଛୁ, ସେ କହିଲା ନିଜେ ଜେରକ୍ସ କରିବ ବୋଲେ ଆମେ ମନା କଲୁ, ଆମେ ନିଜେ ଯାଉଛୁ ଜେରକ୍ସ କରିବୁ ବୋଲି ସାର ଆମେ ଜେରକ୍ସ କଲୁ। ଆମେ ଦେଖିଲୁ ଯେ ଆମେ ଭାଇମାନେ ନିଜେ କରିଦେଉଛ ଫ୍ରିରେ। କେବଳ ସେତିକି ନୁହେଁ, ସାର୍ଟିଫିକେଟ ପାଇଁ ଆବେଦନ କଲେ ପ୍ରାୟ ସପ୍ତାହେରୁ 15 ଦିନ ମଧ୍ୟରେ ପ୍ରମାଣପତ୍ର ମିଳିଥାଏ, ହେଲେ ଜିଲ୍ଲା ବାହାରୁ ଆସୁଥିବା ଗରିବ ଲୋକେ ପ୍ରମାଣପତ୍ର ଠିକ୍ ସମୟରେ ପାଇପାରୁନାହାନ୍ତି। କାରଣ ଦଲାଲଙ୍କୁ ଟଙ୍କା ନଦେଲେ ପ୍ରମାଣପତ୍ର ମିଳିବାରେ ଅଫିସ କର୍ମଚାରୀମାନେ ଜାଣିଶୁଣି ବିଳମ୍ବ କରୁଛନ୍ତି। ସେପଟେ ଦଲାଲଙ୍କ ଏଭଳି ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବୁର୍ଲା ଏନ୍ଏସି କାର୍ଯ୍ୟାଳୟର ସ୍ୱାସ୍ଥ୍ୟ ପରିଦର୍ଶକ। ଏନ୍ତା ଦଲାଲ ମାନେ 2-4 ବସି ଦଉଛନ୍, 500 ଟଙ୍କା ଦଉନ୍ ଆମେ ଜଲ୍ଦି କରିଦେବୁ, ହେରାସମେଣ୍ଟ ନାଇଁ ଲାଗେ, 400 ଟଙ୍କା ଦଉନ୍, 300 ଟଙ୍କା, ଏଇଟା ଗୋଟେ କାଣା କମ୍ପ୍ଲେନ୍ କଲା ବୋଲେ ବି କିଏ ଶୁଣିବାର ନାହିଁ। ଯେମାନେ କରୁଛନ୍ 2-4 ଆସିକି ବସି ଦଉଛନ୍, ଏଇଟା ଚାହୁଁଛୁ ଆମେ ଏସବୁ ବନ୍ଦ, ଯେନ୍ ଲୋକ ହେଉଛି ସେ ବିଚରା ନିଜେ କରୁ, ତାର ପରେ ଜେରକ୍ସ କରୁ, ସେ ନିଜେ ଦେଉ, ତାର 50-60 ଲୋକ କାମ ଅଛି, କାଁ କରୁଛି 400 ଟଙ୍କା, ଇନୁ କିଏ କାହିଁ କହିଯିବା କି ଆମେ ଜଲ୍ଦି କରିଦେବୁ 500 ଦିଅ 400 ଦିଅ, କାହିଁ କରିବୁ ଆମର କି କହିବାର କି ଇନୁ ଦଲାଲି ବନ୍ଦ। ଯେହେତୁ ବୁର୍ଲାରେ ବହୁ ଲୋକଙ୍କର ସମ୍ପର୍କ ଅଛି, ବନ୍ଧୁ ବାନ୍ଧବ, ସେଇ ଦୃଷ୍ଟିରୁ ହୁଏତ ତାଙ୍କ କୌଣସି ରିଲେଟିଭ୍ ଆସିପାରିଥାନ୍ତି ଭାବି ଆମେ ସେମାନଙ୍କୁ ଫର୍ମ ରଖିପାରୁଛୁ ରଖୁଥିଲୁ, କିନ୍ତୁ ଏବେ ଏଇଟା ଲକ୍ଷ୍ୟ କଲୁଣି ଯେ ଏଇଟା ତା ଭିତରେ କିଛି ଲୋକ ଦଲାଲଟା କରୁଛନ୍ତି, ଇଏ କରୁଛନ୍ତି, ତେଣୁ ସେଥିପାଇଁ ଆମେ ତାକୁ ଚେକ୍ କରିବା ପାଇଁ ସମସ୍ତଙ୍କର ନିଜସ୍ୱ ଆଇଡ଼ିଟା ଧରିକି ସେମାନେ ଆସିବେ ଏବଂ ବର୍ତ୍ତମାନ ଦେଖୁଛୁ ଆମ ପିଲା ରଖୁଛୁ, ଯଦି ସେଥିରେ କିଛି ଆମେ ଇଏ ନ ହେଉ ତାହେଲେ ପୁଣି ଆମେ ଉପସ୍ଥିତ ଜଣେଇ ପୁଣି ଆମେ ତାକୁ ବ୍ୟବସ୍ଥା କରିବୁ। ତେବେ ଦଲାଲ ମୁକ୍ତ ରାଜ୍ୟ ଦାବି କରୁଛନ୍ତି ସରକାର, ହେଲେ ଆମେ ଆପଣଙ୍କୁ ଦେଖାଇଲୁ କିଭଳି ଏନ୍ଏସ୍ସି କାର୍ଯ୍ୟାଳୟରେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ ପାଇଁ ନିଆଯାଉଛି ଟଙ୍କା, ଯେଉଁଥିରେ ଦଲାଲଙ୍କଠୁ ଆରମ୍ଭ କରି ସରକାରୀ ଅଫିସର ଯାଏ ନେଉଛନ୍ତି କମିଶନ। କ'ଣ ଏଇଭଳିଆ ଚାଲିଛି ରାଜ୍ୟରୁ ଦଲାଲ ମୁକ୍ତ ଅଭିଯୋଗ, ଏସବୁ ଦେଖୁଛନ୍ତି ତ ସରକାର। ସମ୍ବଲପୁର ଜିଲ୍ଲା ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ତେବେ ବରଗଡ଼ ଜିଲ୍ଲା ବୁଡ଼େନ ବ୍ଲକର ବୁର୍ଦାରେ ହତ୍ୟାକାଣ୍ଡ ଘଟଣା, ତେବେ ହତ୍ୟାକାଣ୍ଡକୁ 4 ମାସ ବିତିଯାଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ।
ତେବେ ଯାହାକୁ ନେଇ ଗତକାଲିଠୁ ବେଡ଼ନା ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ଏବେ ବି ଜିଦ୍ରେ ଅଟଳ ରହି ଧାରଣା ଜାରି ରଖିଛନ୍ତି ଗାଁ ଲୋକେ। ଗତକାଲି ଏହାକୁ ନେଇ ପୋଲିସ ଓ ଅଭିଯୋଗକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ପୋଲିସ ଲାଠି ଚାର୍ଜ କରିବାରୁ ମିଡିଆ କର୍ମଚାରୀଙ୍କ ସହ ଅନେକ ଜନସାଧାରଣ ଆହତ ହୋଇଥିଲେ। ତେବେ ଗତ ଜୁନ 18 ତାରିଖରେ ଗାଁର ଲିଙ୍ଗରାଜ ନାୟକଙ୍କ ପୁଅ ଗିରିଧାରୀ ନାୟକଙ୍କ ଗଳା କଟା ଅବସ୍ଥାରେ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ଏହାରି ଭିତରେ 4 ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସ କୌଣସି ଠୋସ୍ ପଦକ୍ଷେପ ନେଉନଥିବାରୁ ଗ୍ରାମବାସୀ ବେଡ଼େନ ଥାନା ଘେରାଉଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବରଗଡ଼ରୁ ଆମ ପ୍ରତିନିଧି ମନୀଷ। ମନୀଷ, ଯଦି କହିବା ବରଗଡ଼ ଜିଲ୍ଲା ବେଡ଼େନ ବ୍ଲକର ଯାହା ବୁର୍ଦ୍ଧାରେ ହତ୍ୟାକାଣ୍ଡକୁ 4 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ପୋଲିସ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ଯେହେତୁ ବେଡ଼େନ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ? ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯାହା 4 ମାସ ହେଲାଣି ଯେଉଁ ଜିତୁ ନାୟକ ହତ୍ୟା ଘଟଣାକୁ ନେଇକି ଏବେ ଗ୍ରାମବାସୀ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଗତକାଲି ସେମାନେ ଏକ ଶାନ୍ତିପୂର୍ଣ୍ଣ ଧାରଣା ଦେବାକୁ ବେଡ଼େନ ଥାନାକୁ ଆସିଥିଲେ ପୂର୍ବାହ୍ନ ସମୟରେ, ଏବଂ ତାଙ୍କ ସେ ସମୟରେ ଯେଉଁ ପୋଲିସ ଏବଂ ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା, ଏବଂ ପ୍ରଥମେ ପୋଲିସ ତରଫରୁ ଲାଠିଚାର୍ଜ କଲା ପରେ ପଥର ମାଡ଼ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ହୋଇଥିଲା। ଯେଉଁ ପୋଲିସମାନେ ଲାଠିଚାର୍ଜ କରିଥିଲେ ସେ ସମୟରେ ଯେଉଁ ଗ୍ରାମବାସୀ ଅଛନ୍ତି 8-10 ଜଣ ଗ୍ରାମବାସୀ ଆହତ ମଧ୍ୟ ହୋଇଥିଲେ, ଏବଂ ଏହାପରେ ଯେଉଁ ପୋଲିସ କର୍ମଚାରୀ ଅଛନ୍ତି ପଥର ମାଡ଼ରେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ, ଏବଂ ଏହାପରେ ମଧ୍ୟ ଘଟଣା କିଛି ଶାନ୍ତ ପଡ଼ିଥିଲା ଏବଂ ଯେଉଁ ତାଙ୍କର ପରିବାର ଲୋକେ ଅଛନ୍ତି ସେମାନେ ଧାରଣାରେ ବସିଥିଲେ। ଗତକାଲି ରାତି ତମାମ ସେମାନେ ଧାରଣାରେ ବସି ରହିଥିଲେ, ଏବଂ କେବଳ ଗୋଟିଏ ମାତ୍ର ତାଙ୍କର ଦାବି ରହିଛି ଯେ ଜିତୁ ନାୟକ ହତ୍ୟାକାରୀଙ୍କୁ ଗିରଫ କରାଯାଉ, ଏବଂ ଯେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। ତ ଏମାନେ ଏହି ଧାରଣାକୁ ନେଇ ଏବେ ପର୍ଯ୍ୟନ୍ତ ମଧ୍ୟ ରାତି ସାରା ବସି ରହିଥିଲେ। ଆମେ ସର୍ବପ୍ରଥମେ ଆମେ ଏଠି ଆଜି ଆସି ପହଞ୍ଚିଛୁ, ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏ ହେଉଛନ୍ତି ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ଯେଉଁ ଏଠି ଅଛନ୍ତି, ତାଙ୍କ ମାଆ ଅଛନ୍ତି, ତାଙ୍କ ମାମୁଁ ଅଛନ୍ତି, ତାଙ୍କ ମାଉସୀ ଅଛନ୍ତି, ଇଏ ଅଛନ୍ତି ତାଙ୍କ, ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ଦେଖନ୍ତୁ, ଏ ଯେଉଁ ଇଞ୍ଜୋର୍ଡ଼ ହୋଇଥିଲେ ଗତକାଲି ଲାଠି ଚାର୍ଜରେ ଇଞ୍ଜୋର୍ଡ଼ ହୋଇଥିଲେ, ତାଙ୍କ ମୁଣ୍ଡ ମଧ୍ୟ ଫାଟି ଯାଇଛି, ଇଏ ହେଉଛି ଜିତୁ ନାୟକ। ଜିତୁ ନାୟକ ତାଙ୍କ ମାଆ ଅଛନ୍ତି, ତାଙ୍କ ଗୋଡ଼ ଅଛି ଦେଖନ୍ତୁ, ଯେଉଁ ଲାଠି ଚାର୍ଜ ହୋଇଥିଲା ଏବଂ ପଥର ମାଡ଼ ପୋଲିସ ତରଫରୁ ମଧ୍ୟ ଯେଉଁ କରାଯାଇଥିଲା, ତାଙ୍କ ଗୋଡ଼ ମଧ୍ୟ ଫାଟି ରହିଛି। ତ ଆମେ ସିଧାସଳଖ ଏବେ ତାଙ୍କ ଜିତୁଙ୍କ ମାଆଙ୍କଠୁ ପ୍ରତିଜ୍ଞା ପ୍ରଥମେ ରଖିବା, କ'ଣ ହେଇଥିଲା କାଲି ଘଟଣା, ଆଉ ଆଜି ଆପଣ କେନ୍ ଦାବି ନେଇକରି ବସିଛନ୍, କ'ଣ ହେଇଥିଲା? ଆଜି ଆମେ କାଲି ଆଇଥିଲୁ ଏମିତି ଆମ ରେଲି କରି ଆଇଥିଲୁ ବେଲେ ଆମେ ତ ଗଲୁ ବେଲେ ଏଇଟା ଟ୍ରାକ୍ ଖବା ହେଇଥିଲା, ତାଲା ଦେଇ ନେଇଥିଲେ ବେଲେ ଆମେ ଖୋଲ ବୋଇଲୁ ବି ନା ଖୋଲି ବେଲେ ତାରୁ ଖୋଲି କରି ଆମେ ଭିତରକେ ଗଲୁ। ଭିତରକେ ଗଲୁ ବେଲେ ଏନୁ ତାହାରୁ ବସ ନା ବୋଲି ବି ଆରୁ ବସ ଆମେ ତାରୁ ଲାଠି ଚାର୍ଜ କଲେ କେଲା ମାଡ଼ କେନ୍ତିକିରି ହେଲା, କେନ୍ତିକିରି ଆକ୍ରମଣ ହେଲା ଲାଠି ଚାଇ ତମେ ଆମର ସେ ପ୍ରଧାନ ଆର୍ ସେ ମନୋଜ ପ୍ରଧାନ ଆର୍ ସେ ରାହୁଲ ସମିଗଲେ ଭିତରକେ, ଆମର କେସ୍ ତ ସେମାନେ ନେଇଛନ୍ ଆର୍ ସେମାନେ ଭିତରକେ ସମିଗଲେ ବେଲେ ତାହାରୁ ଆମେ ଖୋଲ ଖୋଲ ବୋଲୁ ନା ଖୋଲି ଆର୍ ଭିତରେ ରହିଗଲେ ବି ଦୁଇ ଘଣ୍ଟେ ବି ଟାକଲୁ ବି ନା ବାହାରିଲେ ଘଣ୍ଟାକେ। ସେମାନେ ଅପେକ୍ଷା କରିଥିଲେ ତାଙ୍କ ମାଆ ଯେଉଁ କହୁଥିଲେ, କିନ୍ତୁ କେହି ମଧ୍ୟ ବାହାରି ନଥିଲେ। ତାପରେ ଆମେ ଏମାନଙ୍କ ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ଆପଣ ଯେଉଁମାନେ ଆଇଓ ଅଛନ୍ତି ଏହି କେସ୍ରେ ସେମାନେ ବାହାରକୁ ବାହାରନ୍ତୁ, ଏବଂ କ'ଣ ହେଇଛି ଘଟଣା, କେତେ ଦୂର ପର୍ଯ୍ୟନ୍ତ ତଦନ୍ତ ଯାଇଛି, ଯେଉଁ ଘଟଣାକୁ ଅଭିଯୁକ୍ତ ଅଛନ୍ତି କାହିଁକି ତାଙ୍କୁ ଗିରଫ କରାଯାଉ ନାହିଁ, ସେସବୁ ପଚାରିବାକୁ ଚାହିଁଥିଲେ, କିନ୍ତୁ କେହି ପୋଲିସ କର୍ମଚାରୀ ବାହାରି ନଥିଲେ ବା ତାଙ୍କ କଥା ଶୁଣି ନଥିଲେ ଯାହା ଏମାନେ ଅଭିଯୋଗ କରୁଛନ୍ତି। ଆମେ ତାଙ୍କ ମାମୁଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣଙ୍କ ମୁଣ୍ଡ ମଧ୍ୟ ଆଘାତ ହେଇଛି, କେମିତି ହେଲା, କ'ଣ ହେଲା ଘଟଣା? ଆମେ ତ ଆସିଥିଲୁ ଜିତୁ ନାୟକ ହତ୍ୟାକାରୀକୁ ଧରବାର୍ ଲାଗି ଆମେ ଅଭିଯୋଗ କରିଥିଲୁ, ଇମିଡ଼ିଏଟ୍ ତାକୁ ଧରାଯାଉ, ଯେମାନେ ସହଯୋଗୀ ଧରାଯାଉ, ମାନେ ଓପନ୍ଲି ସେମାନେ ଗାଁରେ ବୁଲୁଛନ୍। ତାପରେ ଶାନ୍ତିପୂର୍ଣ୍ଣ ହିସାବରେ ଆମେ ତାକୁ କହିଲୁ, ଆସୁନ୍ ଟିକେ ବସ୍ମା, ବସିକିରି ସବୁ ଚେଷ୍ଟା କର୍ମା, ଆଉ ତୁମେ ହେତ୍କି ଦିନ ହେଲାନ, 3-4 ମାସ ହେଲାନ ଆମେ ଖୋଜୁଛୁ, ସବୁ ଜାଗାରେ କହୁଛନ୍, ଏସ୍ପିଙ୍କ ପାଖକୁ ଯାଇଥିଲୁ, ସବୁ କହୁଛନ୍ ଯେ ଆମେ ଧର୍ମୁ ମୋବାଇଲ୍ ଟ୍ରାକିଂ ଚାଲିଛି ବୋଲିକି ବହୁତ ଆମେ ଠକିଲେ। ଯାହାର ଫଳରେ ଆଜି କାଲି ଆସିଥିଲୁ, ଆସିଲା ଫଳରେ ଆମେ ଟାଟ୍ ଦିଆହେଇଥିଲା, ସବୁ ଜାଗାରେ ଗାରିଗେଟ୍ ପଡ଼ିଥିଲା, ଆମେ ଠେଲି ଠୁଲା କରି ଗଲୁ, ତାପରେ ମନୋଜ ଆଜ୍ଞା ବି ନାଇଁ ଆସିଲେ, କି ଆଇସି ବି ନାଇଁ ଆସିଲେ, ପୋଲିସ ସାଙ୍ଗେ ଆମେ ବାଛି ଧରଲୁ ଆର୍ ଧସ୍ତାଧସ୍ତି ହେଲୁ। ତାପରେ ଲାଷ୍ଟ ସେମାନେ ଯେନ୍ତା ତାପରେ ବିରକ୍ତ ହେଇକିରି ପୋଲିସ ବାଲେ ଉଲ୍ଟିଆ ଲାଠି ଚାଳନା କଲେ, ପଥର ଟାକା ମାରିଲେ, ଆମେ ବି ମାରିଛୁ, ବୁଝିଲେ, ସେମାନେ କିଛି ଇଞ୍ଜୋର୍ଡ଼ ହେଇଛନ୍, ଆମେ ବି ବେଶୀ ଇଞ୍ଜୋର୍ଡ଼ ହେଇଛୁ।
ହୋଇନି ଆର୍ ପ୍ରଥମରେ ମନେ ବାଜିଲା ବାଜିକିରି ଜିତୁର ମାନେ ଜିତୁର ମାଆକେ ବି ପଥର ମାରିଯାଉ ଆପଣ ଏବେ ଅଛନ୍ ଆପଣ ମାନେ କାଲି ରାତି ସାରା ଏନୁ ବସି ଧରିଥିଲେ ଜଗିକି ରହିଥିଲେ ଆପଣ କାଁ ଦାବି କରୁଛନ୍ କିଏ କିଏ ଅଧିକାରୀ ଆପଣଙ୍କ ନିକି ଆସିଥିଲେ କାଣା ଆଶ୍ୱାସନ ଦେଇଛନ୍ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଛି କିଛି ରାତି ସାରା କୌଣସି ଅଧିକାରୀ ନାଇଁ ଆସି କେହି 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 ପୋଲିସ ଅଧିକାରୀ ନାଇଁ ଆସି କୌଣସି ପ୍ରକାର ମାନେ ଷ୍ଟେପ୍ ବି ନାଇଁ କେମିତି କେମିତି ଖାଇଛ କେମିତି ପିଇଛ କେମିତି ରହୁଛ ବୋଲି ଟୋଟାଲ ନାଇଁ ଯୋଗି ନାଇଁ ଯୋଗି ବି ଟୋଟାଲ ପାଖେ ବି ନାଇଁ ଆସେ ନିଶ୍ଚିତ ରୂପେ କେହି ମଧ୍ୟ କୌଣସି ଅଧିକାରୀ ମଧ୍ୟ ଆସି ପହଞ୍ଚି ନଥିଲେ ଏବଂ ମାନେ ରାତି ସାରା ଅପେକ୍ଷା କରି ରହିଥିଲେ ଯେ କୌଣସି ଗୋଟେ ବଡ଼ ଅଧିକାରୀ ମାନେ ଆସିବେ ଏବଂ ତାଙ୍କୁ କିଛି ପ୍ରତିଶ୍ରୁତି ଦେବେ ଆମେ ତାଙ୍କ ମାନସିକ ପ୍ରତିକ୍ରିୟା ଦେଖନ୍ତି ସେ ଲେଖିକି ବସିଛନ୍ତି ଏଠି ୱି ୱାଣ୍ଟ ଜଷ୍ଟିସ୍ ଫର୍ ଜିତୁ ନାୟକ ଜିତୁ ନାୟକର ହତ୍ୟାକାରୀ ଯିଏ ଅଛନ୍ତି ତାଙ୍କୁ ଗିରଫ କରାଯାଉ କ'ଣ କହିବେ କ'ଣ ଆପଣ ଡିମାଣ୍ଡ କରୁଛନ୍ ଏବେ କେତେ କେନ୍ତା କ'ଣ ହେଇଥିଲା ଅସୁବିଧା ଆଜ୍ଞା ଯେତେବେଳେ ଜିତୁର ମର୍ଡ଼ର ହେଲା 17-18 ଜୁଲାଇରେ ତ ସେମାନେ କହିଲେ 18 ଜୁଲାଇରେ ଯେନ୍ ହେଲା ଫାର୍ଷ୍ଟରୁ ତ କହୁଥିଲେ ଏଇଟା ସୁଇସାଇଡ଼ ବୋଲିକିରି ତାପରେ ଏଇଟା ଯେତେବେଳେ ପୋଷ୍ଟମର୍ଟମ୍ ଆସିଲା ମର୍ଡ଼ର ବୋଲିକିରି କହିଲେ ତାପରେ ଆମେ ଯେତେବେଳେ ପୋଲିସ ଥାନା ଆମେ ଦାବି କଲୁ ଯଦି ତାମାନେ ଜଲ୍ଦି ଯିଏ ଆସାମି ତାହାକେ ଧରାଯାଉ ବୋଲିକି ସେମାନେ ଫାର୍ଷ୍ଟ କହିଲେ କି ଆମକୁ ଏଥିରେ ତମେ ମୋବାଇଲ ଟ୍ରାକିଂ ଆସୁ ତାପରେ ଆମେ କହିପାରମୁ ବୋଲି ମୋବାଇଲ ଟ୍ରାକିଂ ଆସିଲା ପରେ ଫେର ଆସିଲୁ ଆମେ ସେତେବେଳେ କହିଲୁ ଆଜ୍ଞା କାଣା ରେଜଲ୍ଟ କାଣା ଆସିଲା ବୋଲିକିରି ତାପରେ ସେମାନେ କହିଲେ କି ନା ଏଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ଏଥିରେ ଆମେ ତାର ପୋଷ୍ଟମର୍ଟମ୍ ରିପୋର୍ଟ ବି ଆସି ସାରିଲା ପରେ ବି ଏତେ ଦିନ ତ ଆମେ ବାରମ୍ବାର ଆସିକିରି ପଚାରୁଛୁ ଆଜ୍ଞା କେତେ ଦୂର ଗଲା କେସ୍ କେତେ ଦୂର ଗଲା ସେମାନେ ହଁ ଆମେ ଖୋଜୁଛୁ ଆସାମିକେ ଖୋଜୁଛୁ ତମେ ଟିକେ ଚୁପ୍ ରହ କେତେ ଦିନ ଆମେ ଚୁପ୍ ହେଇକି ରହିମୁ ଲାଷ୍ଟକେ ଆମେ ଏତେ 5 ମାସ ହେଇଗଲାନ ଆସାମିକେ ଧରି ନେଇ ପାରନ୍ତା କି କିମ୍ବା ଆମକୁ କେନ୍ସି ପ୍ରକାରର ବି ସେମାନେ ସାନ୍ତ୍ୱନା ଦେଇ ନେଇ ପାରନ୍ତା ଯେ ଆମେ କାମ କରୁଛୁ ବୋଲିକରି ତ ଆମେ ସମସ୍ତ ଏତିକି ଦିନ ଆମେ ଅଟକି ରହି ସାରିଲା ପରେ ଏବେ ଆମେ ପୁରା ଆରୁ ପୁରା ଦୁର୍ବଳ ହେଇସାରିଲୁନ ତାପରେ ଯେହେତୁ ସେମାନେ ଆସାମିକେ ନାଇଁ ଖୋଜବାର୍କେ ଆମେ ସେଥିର୍ଲାଗି ଡାଇରେକ୍ଟ ଅଭିଯୋଗ କରି ଆସୁ ଗାଁ ମା ସମସ୍ତଙ୍କର ସହିତ ଆମେ ଅଭିଯୋଗ କରି ଆସୁନୁ ଯେ ଆସାମିକେ ଜଲ୍ଦି ଧରାଯାଉ ବୋଲିକିରି ତାପରେ ସେମାନେ କହିଲେ ଅଭିଯୋଗ କରି ଆସିଲୁ ଶାନ୍ତିପୂର୍ଣ୍ଣ ଭାବେ ଆମକୁ ନା ବସି କରିକିରି ସେମାନେ ସେ ଜିତୁ ନାୟକର ଭଉଣୀର ଉପରେ ଆଟାକ୍ କଲେ ତାପରେ ତାର ମା ଉପରେ ଆଟାକ୍ କରିଛନ୍ ତାର ବଡ଼ ବାପା ଉପରେ ଆଟାକ୍ କରିଛନ୍ ଆର୍ ଲାଠି ମାଡ଼ ସେମାନେ ଫାଷ୍ଟ କଲେ ଯେତେବେଳେ ଲାଠି ମାଡ଼ କଲେ ଆର୍ ବାହାରକେ ସେମାନେ ଠେଲାପେଲି କରିକିରି ବାହାରକେ ବଟେଇ ଦେଲେ ତାପରେ ପଥର ଟେକା ମେଢ଼ ହୋଇଛି ଆଜ୍ଞା ତାପରେ ଆମର ଆମ ଜନତା କେହି ବି ସହି ନା ପାରନ୍ ନିଜର ଉପରେ ଯଦି ଟେକା ମାଡ଼ କଲେ ସେମାନେ କିଏ ସହିବା ନାଇଁ ଆମେ ରାତି ସାରା ବସିଲୁ ଖାଇଲ କି ପିଇଲ କି ଶୋଇଲ କେନ ରହିଲ ବୋଲି ବି କେହି କିଏ ପଚାରବାନି ଖାଲି ସେମାନେ ତମେ ରାତି ପଳେଇ ଯାଅ ବୋଲିକିରି କହିଛନ୍ ଆମକୁ ନିଶ୍ଚିତ ଭାବେ ମନୀଷ ଆପଣ ଯେଭଳି ସୂଚନା ଦେଉଥିଲେ ବଡ଼ଗଡ଼ ଜିଲ୍ଲା ୱେଡେନ୍ ବ୍ଲକ ବୁର୍ଦ୍ଧାରେ ହତ୍ୟାକାଣ୍ଡ ଘଟିଛି ଏବଂ ଏହି ଘଟଣାକୁ 4 ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏବଂ ଦୋଷୀକୁ ମଧ୍ୟ ଗିରଫ କରିନାହିଁ ଯେହେତୁ ପରିବାର ଏବଂ ଗ୍ରାମବାସୀମାନେ ଥାନା ଆଗରେ ଧାରଣାରେ ବସିଛନ୍ତି ଧନ୍ୟବାଦ ମନୀଷ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ ବିଶ୍ୱ ଶାନ୍ତି ପ୍ରସଙ୍ଗରେ ଏକାଠି ହେଲେ ବିଶ୍ୱ ଶକ୍ତି ଗୋଟିଏ ମଞ୍ଚରେ ମୋଦି ଜିନ୍ପିଙ୍ଗ ପୁଟିନ୍ ସମ୍ମିଳନୀରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ବିଶ୍ୱ ଶାସନର ବିଶ୍ୱସନୀୟତା ଏବଂ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି ଏଥିସହିତ ଆତଙ୍କବାଦ ବାଣିଜ୍ୟ ଓ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ଶାନ୍ତି ପ୍ରସଙ୍ଗରେ ଏକାଠି ହେଲେ ବିଶ୍ୱ ଶକ୍ତି ଗୋଟିଏ ମଞ୍ଚରେ ମୋଦି ଜିନ୍ପିଙ୍ଗ ପୁଟିନ୍ ରୁଷ ନେତୃତ୍ୱରେ ଆୟୋଜିତ ହୋଇଯାଇଛି 12 ବ୍ରିକ୍ସ ସମ୍ମିଳନୀ ଏହି ଭର୍ଚୁଆଲ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ବିଶ୍ୱ ଶାସନର ବିଶ୍ୱସନୀୟତା ଏବଂ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଛି ଏହାର ମୁଖ୍ୟ କାରଣ ହେଉଛି ସମୟ ସହିତ ସେମାନେ ସଠିକ୍ ପରିବର୍ତ୍ତନ କରିନାହାନ୍ତି ଏହା 75 ବର୍ଷ ପୁରୁଣା ବିଶ୍ୱ ମାନସିକତା ଏବଂ ବାସ୍ତବତା ଉପରେ ଆଧାରିତ ଜାତିସଂଘ ସୁରକ୍ଷା ପରିଷଦରେ ପରିବର୍ତ୍ତନ ଅତ୍ୟନ୍ତ ଅନିବାର୍ଯ୍ୟ ବୋଲି ଭାରତ ବିଶ୍ୱାସ କରେ ଏହି ପ୍ରସଙ୍ଗରେ ଆମେ ବ୍ରିକ୍ସ ସହଯୋଗୀଙ୍କ ସହଯୋଗ ଆଶା କରୁଛୁ ୟୋର ଏକ୍ସଲେନ୍ସି ରାଷ୍ଟ୍ରପତି ରାମାଫୋସା ୟୋର ଏକ୍ସଲେନ୍ସି ରାଷ୍ଟ୍ରପତି ବୋଲସୋନାରୋ ସବସେ ପହଲେ ମୁଁ ବ୍ରିକ୍ସ କେ ସଫଳ ସଞ୍ଚାଳନ କେ ଲିଏ ରାଷ୍ଟ୍ରପତି ପୁତିନ କୋ ବଧାଇ ଦେତା ହୁଁ आपके गाइडेंस और इनिशिएटिव की वजह से वैश्विक महामारी के समय में भी ब्रिक्स अपनी गति को
बरकरार रख पाया है। एक्सलेंसीज, इस साल के समिट का थीम ब्रिक्स पार्टनरशिप फॉर ग्लोबल स्टेबिलिटी, शेयर्ड सिक्योरिटी एंड इनोवेटिव ग्रोथ प्रासंगिक तो है ही, किंतु दूरदर्शी भी है। विश्व में महत्वपूर्ण जियो स्ट्रेटेजिक बदलाव आ रहे हैं, जिनका प्रभाव स्टेबिलिटी, सिक्योरिटी और ग्रोथ पर पड़ना और पड़ता रहेगा, और इन तीनों क्षेत्रों में ब्रिक्स की भूमिका अहम होगी। अन्यपटे लद्दाख सीमारे उत्तेजना भितरे द्वितीय थर पई विश्व मंचरे भर्चुआल मोडरे सामनासामनी होइछंती मोदी एवं जिनपिंग। प्रधानमंत्री मोदी कहिछंती जे जातिसंघ व्यतीत अन्य अनेक अंतर्जातीय अनुष्ठान सांप्रतिक वास्तवता अधीनरे काम करूनाहंती। डब्ल्यूटीओ, आईएमएफ, डब्ल्यूएचओ परि संस्थागुडिक मध्य उन्नति करबा उचित। यूएन के एक संस्थापक सदस्य के रूप में भारत मल्टीलेटरलिज्म का दृढ़ समर्थक रहा है। भारतीय संस्कृति में भी पूरे विश्व को एक परिवार की तरह माना गया है, अतः हमारे लिए यूएन जैसी संस्था का समर्थन स्वाभाविक था। यूएन के मूल्यों के प्रति हमारा कमिटमेंट अडिग रहा है। पीस कीपिंग ऑपरेशंस में सबसे अधिक वीर सैनिक भारत ने ही खोए हैं, किंतु आज मल्टीलेटरल सिस्टम एक संकट के दौर से गुजर रहा है। ग्लोबल गवर्नेंस के संस्थानों की क्रेडिबिलिटी और इफेक्टिवनेस दोनों पर ही सवाल उठ रहे हैं। इसका प्रमुख कारण यह है कि इनमें समय के साथ उचित बदलाव नहीं आया। ये अभी भी 75 साल पुराने विश्व की मानसिकता और वास्तविकता पर आधारित है। भारत का मानना है कि यूएन सिक्योरिटी काउंसिल में रिफॉर्म्स बहुत ही अनिवार्य है। इस विषय पर हमें अपने ब्रिक्स पार्टनर्स के समर्थन की अपेक्षा है। यूएन के अतिरिक्त कई अन्य अंतर्राष्ट्रीय संस्थाएं भी वर्तमान वास्तविकताओं के अनुसार काम नहीं कर रहे हैं। डब्ल्यूटीओ, आईएमएफ, डब्ल्यूएचओ जैसे इंस्टीट्यूशंस में भी सुधार होना चाहिए। आतंकवाद संपर्क में प्रधानमंत्री मोदी कहते, आतंकवाद आज विश्वर सबुठ बड़ समस्या। आतंकवादी को समर्थन करुवा तथा साय करुवा देशगुड़ी एकखरिका करने उचित, यहाद्वारा एक समस्या समाधान हो पार। एक्सलेंसीज, आतंकवाद आज विश्व के सामने सबसे बड़ी समस्या है। हमें यह सुनिश्चित करना होगा कि आतंकवादियों को समर्थन और सहायता देने वाले देशों को भी दोषी ठहराया जाए और इस समस्या का संगठित तरीके से मुकाबला किया जाए। हमें खुशी है कि रूस की अध्यक्षता के दौरान ब्रिक्स काउंटर टेररिज्म स्ट्रेटेजी को अंतिम रूप दे दिया गया है। यह एक महत्वपूर्ण उपलब्धि है और भारत इस कार्य को अपनी अध्यक्षता के दौरान और आगे बढ़ाएगा। ब्राजील, रशिया, भारत, चीन, दक्षिण अफ्रीका, यही पांचटी देश को नहीं ब्रिक राष्ट्र समूह वार्षिक सम्मेलन में एथर विषय वस्तु रही विश्व स्थिरता, प्रतिरक्षा सहभागिता एवं विकास। अन्यपटे आगामी 2021 त्रयोदश ब्रिक्स सम्मेलन को आयोजन कर भारत, तेबे यहा पूर्वरु चलित मासरे पुणी G20 सम्मेलन में एकाठी जोगदे पारंती मोदी और जिनपिंग। ब्यूरो रिपोर्ट, अर्गस न्यूज। दिल्ली में तृतीय कोरोना लहड़ी काया विस्तार करिबारे लगी। गत जदि कहिबा प्रतिदिन दिल्ली में
6,000-7,000 आक्रांत मध्य चिन्हट होती तेज अधिक संक्रमण व्यापुवा स्थानगुड़िक पुणि थे लॉकडाउन करने को केन्द्र सरकार को प्रस्ताव देखते दिल्ली मुख्यमंत्री अरविंद केजरीवाल तेज संपर्कित तो अधिक सूचना देते नुआ दिल्ली आम प्रतिनिधि गगन विश्वाल गगन जदि कह प्रतिदिन नुआ दिल्ली 6,000-7,000 पुणि थे जदि कह कोरोनार तृतीय लहरी देखा मिली 6,000-7,000 पॉजिटिव प्रतिदिन बाहर जदिव 24 घंटे संख्या टिके कमी कि पुणि थे जो सब स्थानगुड़िक आक्रांत संख्या बढ़ुची पुणी लॉकडाउन घोषणा करा जाई पारे कि नुआ दिल्ली रे हाँ देखो निश्चित भाव आम कही भारत वर्ष कोरोना संक्रमण संख्या कमुची से दिल्ली राजधानी दिल्ली रे संख्या बढ़िवार लगी कहीं देखिए लगातार जो 24 घंटा धरी जो डाटा आ जुलाई 15 लास्ट टाइम जुलाई 15 29,000 संक्रमण चिन्हट होता नहीं रेकर्ड होता से अनुसार गत 24 घंटा मध्य 29,164 नुआ कोविड मामला आसी किंतु कोना कोटि जेतेले देशरे कोविड संख्या कमुची देश जेतेले आश्वस्ति प्रकट करुची सेतेले कोना कोटि जातीय राजधानी दिल्ली चिंतार कारण पलटिची समस्तर यार प्रमुख कारण आम कही परिबा जो पार्वण सेशन गला कोना कोटि राज्य सरकार टिके कोहल मनोभाव नेले एवं लोकंक खामखियाली मनोभाव ये दुईटी कथा जो आज दिल्ली में संक्रमण वृद्धि होबा लागिची तेणु कुआ जाई पारे थर्ड थर मान तृतीय थर पई दिल्ली पुणि थे पिक स्टेज को आसी मे मस स्टेज थिला अगस्ट मासरे जो भाई स्टेज थिला सेप्टेम्बर अक्टोबर रे जथेष्ट संख्या कमी जाइतिला पुणी नवंबर रे वर्तमान नवंबर जदि कुआ जीव 17 दिन भितरे पाखा पाखी 1100 लोकंकर डेथ हेइ सारलानी पर डे डेथ संख्या मध्ये बहुत रहउछि गत 24 घंटा मध्ये रे मध्ये 90 जन लोक 90 लोकंकर डेथ हेइछि तनु एठो अनुमान करा जाइ पारे दिल्ली केते भयंकर स्टेज रे रहउछि एठी आईसीयू बेड रे मध्ये अभाव थिला जहाँ नहीं कि केजरीवाल सीधा साल केन्द्र सरकार को गोटे चिठी लिखिले जे लॉकडाउन पुणि थर दिल्ली में जारी करा जाऊ किंतु मते लागुनी केन्द्र सरकार या पर विचार करिवे कहीं जीवन जीविकार कथा आछि गोटे इकोनोमिक वर्तमान स्थिरावस्था देखा दे इकोनोमिक रे गोटे समस्ते आत्मनिर्भरशील हवाई चाहूँ कहीं पुणी लॉकडाउन करा जाए जीवन जीविकार कथा अच्छे लोक मैंने जदि अर्थ इनकम न करेंगे से मानकर भरण पोषण अनेक समस्या उपजीव तेणु ये समाधान बाट नुए जो कहला जो सोशल डिस्टेंस कहु मास्क पिंधा जरूरी बोली कहु या कौटना कौटी पार्वण सेसन में खामखियाली करागला जो सानिटाइज प्रॉपर्ली करागला नहीं जहाँ फल वर्तमान दिल्ली एभली दुरावस्था दे गति कर किंतु आगामी दिन में सरकार सचेतन हे कि कौना कौटी उत्तर प्रदेश आम कही बर्तमान एग्जाम्पल स्टेट हिसाब से सब स्टेट उदाहरण पलटी गत काली WHO विश्व स्वास्थ्य संगठन रही से उत्तर प्रदेश को प्रशंसा कर उत्तर प्रदेश जो भाव कार्य कॉन्टैक्ट ट्रेसिंग करेणु से ही आधार में सब राज्य कार्य करने गोटे प्रकार WHO मेसेज देखे कही पार कहीं चारोटी राज्य बर्तमान केन्द्र सरकार चिंतार कारण पलटी दिल्ली महाराष्ट्र केरल वेस्ट बेंगल ये चारोटी राज्य में संख्या जी कह 5,000-7,000 रो अधिक रोचे किंतु अन्य राज्य गुड़िक बहुत कम संख्या रोचे कोविड महामारी कहीं पार्वण शासन सबुठी केवल दिल्ली में नाला कि दिल्लीवासी कहतु दिल्ली सरकार कथा कहतु कौटा कौटी टिके हालाका कोहल मनोभाव पोषण कले तेणु जार भयंकर परिस्थिति बर्तमान देखा मिलूँ तेणु निश्चित भाव बर्तमान जेहतु केन्द्रीय सहायता केन्द्र सरकार सहायतार हाथ बढ़ाई पारामिलिटरी फोर्स डॉक्टर आईसीयू बेड ठार आरंभ कर विभिन्न प्रकार सहायता जोग दूसरी तेणु मिलित उद्यम जेभली भाव जुलाई मस कहतु अगस्ट मसरे जो पिक स्टेज आसाला जो भाव नियंत्रण कर आशा कराई हूं तो 15 दिन लगे कि 20 दिन लगे तेणु दिल्ली पुणी थे जो स्टेज पूर्वर थी पुणी प्रत्यावर्तन कर बर्तमान दिल्ली स्थित को नहीं हरियाणा उत्तर प्रदेश में गोटे भयर वातावरण सृष्टि हरियाणा कहतु दिल्ली सरकार उत्तर प्रदेश सरकार कहतु से निजर बॉर्डर एरिया रही तेणु सेठे अधिक रु अधिक टेस्टिंग करने गोटे प्रक्रिया आरंभ करते याकू नहीं कि दिल्ली सरकार जो चिट्ठी लिखिले जो पुणी थे लॉकडाउन जारी कराऊ ये समाधान बाट नुहे समाधान बाट हूँ या लोक अधिक जागृत करने पड़ो जो खास कर लॉकडाउन समाधान बाट नुहे लोक अधिक जागृत कर आवश्यक रही मास्क पिंधा सामाजिक दूरता बजाय रखा और हाथ सानिटाइज कर सब नियम को पालन करा जाए तबे केंद्र सरकार एवं दिल्ली सरकार को मिलित उद्यम रे पुणी थरे कोरोना को नियंत्रण को अणा जाय पारे धन्यवाद गगन आपनको समस्त अपडेट पाई खसुची पारद बढ़ुची शीत राज्य में गत 24 घंटा मध्य दक्षिण और उत्तर ओडिशार किसी स्थान में सर्वनिम्न तापमात्रा रे वृद्धि घटी तेज आसंता 2-3 दिन पर्यंत सर्वनिम्न तापमात्रा रे कौन परिवर्तन होबो नाही तेज 22 तारीख रु वर्षा
କମିଯିବା ସହ ତାପମାତ୍ରା ଖସିବ ଓ ରାଜ୍ୟକୁ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟର ସର୍ବନିମ୍ନ ରାତ୍ରି ତାପମାତ୍ରା ସୋନପୁରଠାରେ 15.4 ଡିଗ୍ରୀ ରେକର୍ଡ କରାଯାଇଛି। ପାହାଡ଼ିଆ ଅଞ୍ଚଳଗୁଡ଼ିକ ମଧ୍ୟରେ କୋରାପୁଟଠାରେ ସର୍ବନିମ୍ନ 15.0 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ରାତ୍ରି ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। ବଙ୍ଗୋପସାଗରୀୟ ଅଞ୍ଚଳରୁ ପୂର୍ବ ତଥା ଉତ୍ତର ପୂର୍ବ ଦିଗରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବାରୁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। ବର୍ତ୍ତମାନ ମର୍ଣ୍ଣିଂ ବଜ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।